ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବଚସ୍କର ମାନଙ୍କୁ ପଚାରନ୍ତୁ ଯେ ଆଗ କହିଥିଲେ ଉପନିର୍ବାଚନ ବେଳେ କହିବା ତ ଉଚିତ ନଥିଲା, ସାମ୍ବିଧାନିକ ପଦରେ ରହିଲା ପରେ ବି କହିଲେ ଯେ ଆମେ ଜିଲ୍ଲା 2023 ସୁଦ୍ଧା କରିବୁ, ଆଚରଣ ବିଧିକୁ ଉଲ୍ଲଂଘନ କଲେ। 2023ର 5 ମାସ 10 ଦିନ 11 ଦିନ କାଳ ବିତି ସାରିଲାଣି, ଜିଲ୍ଲା ହେଲା ନାହିଁ। ପଦ୍ମପୁର ବିଜେପୁରରେ କହିଥିଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବୁ, ବୁନ୍ଦିଏ ବି ପାଣି ମାଡ଼ି ନାହିଁ। ଇଏ ପ୍ରବଞ୍ଚନାକାରୀ ଲୋକମାନେ ଲୋକଙ୍କୁ ଠକି ଶିଖିଛନ୍ତି।